impossible. Muslim. Tomorrow. मने अच्छी ना किटी आमे दीजो ना केमिती अलग अलग डेट रे अलग अलग टाइप रे मजा करतले हां बहुत एंजॉय करतले मने अच्छी ना हां मने अच्छी ना आमे दीजो गुपचुप खाउतले हां मंदिर जाउतले मने अच्छी ना हां आ आ आ आ बाहर रे हमें कितने एंजॉय करते ले मन है ना तुम्हारा मन है ना तुमको बहुत मिस करतली बहुत प्रति मुहूर्त रे मु तुमको मने पकाउ दे इमिति को मुहूर्त नै छुत्रे मु तुमको जोर रतली तुमको मने पकाउ नतली मु तुमको तुमको सब बेले मने पकोती सब बेले मिस करती तुमको कहीं के ना तुम बिना तो वो बच्चे फिर किच्छ पे माने ना है ना तुम में ना थिले मुंह भी ना तुम में थिले मुंह भी अच्छे नॉले ना बिल्कुल नहीं बिल्कुल नो आयुष मु भी तुमको बहुत मिस करथले बहुत छोरथले तुमको गिटार बजे ऐसे नहीं माने मु कोन कहतले कि मु तो जाने छे तुमको गिटार बजे ऐसे हेले एते दिन परे एबे भी कोन तुमको गिटार बजे ऐसे छी हां तो तमे पुनी कहिबो मु पुनी से काम करिबे नि ଏମିତି କ'ଣ ହେଇପାରିବ ନାଇଁ ତମେ ଯାହା କହିବ ମୁଁ ମୁଁ ସେୟା କରିଦେବି ତମେ ଖାଲି ମୋ ଗିଟାରଟା ମୋତେ ଦିଅ ମୁଁ ତମକୁ ବଜେଇକି ଶୁଣାଉଛି Thank you.
ଆଶ୍ଚର୍ଯ୍ୟ। ଆରେ ଏସବୁ କ'ଣ? ନାଇଁ ମୋତେ ଦେଖିବାକୁ ପଡ଼ିବ କ'ଣ ପାଇଁ ଏମିତି ସବୁ ହେଉଛି। ମାତ୍ର କିଛି ଦିନର କଥା, ନାଗ ପଞ୍ଚମୀ ଯାଏ ତତେ ଏସବୁ ସହିବାକୁ ପଡ଼ିବ। କିନ୍ତୁ ମନେ ରଖିବୁ, ସେତେବେଳ ଯାଏ ବେଲପତ୍ର, ଗରୁଡ଼ ଆଉ ନେଉଳଠୁ ଦୂରେଇ ରହିବୁ। ଯାହା କିଛି ବି ହେଇଯାଉ, ତତେ ଏମାନଙ୍କଠୁ ଦୂରେଇ ହିଁ ରହିବାକୁ ପଡ଼ିବ। କାହିଁକି ନା ଏମାନେ ହେଲେ ତୋର ଶତ୍ରୁ, ଗୋଟେ ନାଗୁଣୀର ଶତ୍ରୁ।
ଭାଗୁଣୀ ତାହେଲେ ହେଲେ ମୋ କେଟି କେହି ବୋଧେ ସେଇଠି ଅଛି। କେମିତିକା ଶବ୍ଦ ପୁଣି ଏତେ ରାତିରେ? ନାଇଁ, ମୁଁ ଯାଇକି ଦେଖେ। ଆରେ, ଇଏ କେମିତି ହେଲା? ସବୁ ପତ୍ର ପବନ ଉଡ଼ୁଥିଲା। ଓହୋ, କାଲି ବେଲପତ୍ର ସବୁ କ୍ରିୟାକର୍ମ କାମରେ ଲାଗିବ। ହଁ, ଇଏ ତମ ଝିଅ ସତ,
किंतु ये गोटे नागुणी भी ଗୋଟେ ଲମ୍ବା କାହାଣୀ। ଏ କାହାଣୀ ଆରମ୍ଭ ମୋଠୁ ଆଉ ମୋ ଝିଅଠୁ। ମୁଁ ଆଉ ମୋ ଝିଅ ମହାଦେବଙ୍କର ବହୁତ ବଡ଼ ଭକ୍ତ ଥିଲୁ। ଦିନେ କ୍ଷେତରେ କାମ କରୁଥିବା ସମୟରେ ଜମିଦାରର ପୁଅ ମୋ ଝିଅର ଇଜ୍ଜତ ଲୁଟି ନେଲା ଆଉ ତା ଜୀବନକୁ ବର୍ବାଦ କରିଦେଲା। ତାପରେ କ'ଣ ହେଲା? ତାପରେ ସେ ମୋ ଝିଅକୁ ସାପ ଦ୍ୱାରା ଦଂଶନ କରେଇଲା, ଯାହାଦ୍ୱାରା ସେ ପ୍ରମାଣ କରିପାରିବ ଯେ ମୋ ଝିଅ ସାପ କାମୁଡ଼ାରେ ମରିଯାଇଛି ବୋଲି। ଆଉ ସିଏ କରିଥିବା କୁକର୍ମକୁ ଲୁଚେଇ ରଖିବା ପାଇଁ ହେଲେ ମୋତେ କିନ୍ତୁ ଠିକ୍ ଜଣାଥିଲା ମୋ ଝିଅ ସାଙ୍ଗରେ କ'ଣ ହେଇଥିଲା। ବହୁତ ଆପତ୍ତି କରିଥିଲି, ଗୁହାରି କରିଥିଲି, ଅଭିଯୋଗ ବି କରିଥିଲି, ହେଲେ କେହି ବି ସେ ସମୟରେ ମୋ କଥାକୁ ବୁଝିପାରିଲେନି, ଶୁଣିଲେନି। କାହିଁକି ନା ମୁଁ କରିବୁ ଥିଲି ନା। ଗରିବର କଥାକୁ ଶୁଣିବ କି ବୁଝିବ କି? କିନ୍ତୁ ଯିଏ ଶୁଣିବ, ମୁଁ ତାଙ୍କରି ପାଖକୁ ଗଲି, ମହାଦେବଙ୍କ ମନ୍ଦିରକୁ ଗଲି, ତାଙ୍କୁ ଗୁହାରି କଲି, ପ୍ରାର୍ଥନା କଲି, ତପସ୍ୟା କଲି। ଅଭିରାମ ତପସ୍ୟା କରି ଚାଲିଥିଲି ମୁଁ ମୋ ମରିଯାଇଥିବା ଝିଅକୁ ନ୍ୟାୟ ଦେବା ପାଇଁ, ହେଲେ କୌଣସି ମତେ ସେ ଜମିଦାର ପୁଅକୁ ଜଣା ପଡ଼ିଗଲା ଆଉ ସେ ମୋ ନାଁରେ ପୋଲିସ ଷ୍ଟେସନରେ ରିପୋର୍ଟ ଲେଖେଇଲା। ଏହା କହିଲା ଯେ ମୁଁ କାଳେ ମନ୍ଦିରରେ କୁଆଡ଼େ କଳା ଜାଦୁ କରୁଛି ବୋଲି। ଚାଲ ମୋ ସାଥିରେ, ଏଇ ଗୋଟେ ଫ୍ଲାସ୍ ଚାଲ ଚଢ଼ି, ଏ ଯାଦୁ ବି ଆରମ୍ଭ କରୁଛୁ, ଚାଲ ଆମ ସାଙ୍ଗରେ। ଛାଡ଼ି ଦିଅ ମତେ, ମୁଁ କୁଆଡ଼େ ବି ଯିବିନି, ଛାଡ଼ ମତେ। ତୋ କଥାରେ, ଚାଲ ଆମ ସାଙ୍ଗରେ, ଛାଡ଼ ମତେ, ଛାଡ଼ ନାଇଁ, ଟଙ୍କା ପଇସାରେ ସିଏ ମତେ ଜେଲ ପଠେଇ ଦେଲା। ହେଲେ ମୋ ତପସ୍ୟା ପୁରା ହେଇନଥିଲା। ମୁଁ ଜେଲରେ ବି ମହାଦେବଙ୍କ ଆରାଧନା କରୁଥିଲି ଆଉ ସେତେବେଳେ ହିଁ ମୁଁ ଦିନେ ଦେଖିଲି ତମ ଝିଅ ବି ସେ ଜେଲକୁ ଆସିଲା। ଛାଡ଼ ଛାଡ଼ ତମ ଛାଡ଼ ମୋତେ ଯେମିତି ବି ହଉ ସେ ଜେଲରୁ ଖସି ଆସିବାର ଥିଲା ଆଉ ମୁଁ ସୁଯୋଗ ବି ଖୋଜୁଥିଲି ଆଉ ମୋତେ ସୁଯୋଗ ବି ମିଳିଲା।